କରିଛନ୍ତି ମଠରେ ବିରାଜମାନ କରିଛନ୍ତି ମତେ ଗତି ପରିବର୍ତ୍ତନ ହେଇଗଲା ଅର୍ଜୁନ ବିଚାର କଲେ ଯା ପାଣି ଖାଇବା ପ୍ରତିପାଳିତ ସେ ବଡ଼ ସାମ୍ନାରେ କିଛି କଥା ନାହିଁ କେଡ଼େ ବଡ଼ ଅହଙ୍କାରୀ କେଡ଼େ ବଡ଼ ଭୁଲ ହେଇଯାଉଛି ସେ ମତେ ବୁଝେଇଛି ଆତ୍ମଗୋପନ କରିଛୁ ଆମେ କେଡ଼େ ବଡ଼ ଭୁଲ ହେଇଯାଉଛି ଜଗତରେ ଭୁଲ ହେଇଯାଇଥାନ୍ତା କହିଛି କେଡ଼େ ବଡ଼ ଭୁଲ ଯା ପାଣି ଉଚିତ ସେ ତାକୁ ମୃତ୍ୟୁ କରିଦେବେ ତେଣୁ ତା ଆଗେ ସଚିବ ବାକ୍ୟ କହିଲେ ତୁ କଣ ମୁଁ ଡାକିଦେଲି ତତେ ଯୁବରାଜ ମିଠା